ଜୟଗୁରୁ ସାଙ୍ଗମାନେ, ଆଜିର ଦିନଟା ଏମିତି କିଛି ଷ୍ଟାର୍ଟ ହେଇଥିଲା। ମୁଁ ସକାଳୁ ମର୍ଣ୍ଣିଂରେ ହଜବେଣ୍ଡଙ୍କ ପାଇଁ ଇଡ଼ଲି ଆଉ ଚାହା ଆଉ ଗୋଟେ ମଟର ତରକାରୀ କରିଦେଇଥିଲି। ତାପରେ ମୁଁ ଯାଇଥିଲି, ଯେହେତୁ ଆମ ଓଡ଼ିଶାରେ ରବିବାର ଦିନ, ମାନେ 2 ତାରିଖ ଦିନ ସରସ୍ୱତୀ ପୂଜା ପାଳନ ହେଇଥିଲା। କିନ୍ତୁ ଯେହେତୁ ଆମେ ଭାଗଲପୁରରେ ରହୁଛୁ, ଭାଗଲପୁରରେ 3 ତାରିଖ ଆଉ 4 ତାରିଖ ଥିଲା, ତ ମୁଁ ଆଜି ସେଥିପାଇଁ ଘରେ ପୂଜା ରଖିଥିଲି। ଆଗେ ସବୁ ଫଳ ଧୋଇକି କାଟି କୁଟାକି ଥୋଇଦେଲି। ଯେହେତୁ ଏଠି ବ୍ରାହ୍ମଣମାନେ ଆସନ୍ତିନି, ତ ମୁଁ ନିଜେ ନିଜେ ହିଁ ପୂଜା କରିଥିଲି। ଘରେ ଠାକୁରଙ୍କୁ ବସେଇଥିଲି ଛୋଟ ଫଟୋଟେ ଆଣିକି, ଆଉ ମାଆଙ୍କୁ ଫାର୍ଷ୍ଟ ବସେଇ ଦେଇଥିଲି, ତାଙ୍କର କପଡ଼ା ପକାଇ ଦେଇଥିଲି। ଆଉ ଦେଖନ୍ତୁ, ମାଆଙ୍କ ଫଟୋ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ତା ସାଙ୍ଗରେ ଗୋଟେ ଛୋଟ ମାଳଟେ ଆଣିଥିଲି ମାଆଙ୍କ ପାଇଁ ଆଉ ଗୋଟେ ହଳଦିଆ କପଡ଼ାଟେ। ତାଙ୍କ ମାଆଙ୍କୁ ବସେଇଦେଲି, ତାପରେ ତାଙ୍କୁ ଫୁଲ ଦେଇକିନା ସଜେଇଦେଲି ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଟିକେ ଦୁବ ଫୁବ ଦେଇକିନା ସଜେଇଥିଲି। ଯେମିତି ଆସେ ମୋତେ, ମୁଁ ସେମିତି କଲି ପୂଜା। ଆଉ ଯେହେତୁ ନନାମାନେ ଆସୁନାହାନ୍ତି, ଯେମିତି ଘରେ ଆସିଲା ସେମିତି ପୂଜା କରିଦେଲି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ତ ଏମିତି ବନେଇଥିଲି ଭାଗଲପୁରରେ ସରସ୍ୱତୀ ପୂଜା। ଆପଣମାନେ କେମିତି ଓଡ଼ିଶାରେ ବନେଇଥିଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ତାପରେ ପୂଜା କରିଥିଲି ଷ୍ଟାର୍ଟ, ସବୁ ଆୟୋଜନ ହେଇଯାଇଥିଲା ମୋର। ତାପରେ ମୋ ଫ୍ରେଣ୍ଡ ବି ଆସିକି ପହଞ୍ଚି ଯାଇଥିଲା, ତ ଆମେ ପୂଜା ଷ୍ଟାର୍ଟ କରିଦେଇଥିଲୁ। ଆଉ ମୋବାଇଲ ପଡ଼ିଗଲା କଥା, ସେମିତି ପଡ଼ିଲା। ସେ ମା ଏମିତି ପଡ଼ି ଚିଲ୍ଲେଇଲା, ଡର ଲାଗିଲା। ନାଇଁ। संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। त्वमेव माता स पिता त्वमेव, त्वमेव बन्धुः स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। ପୂଜା ପୁରା ସରିଯାଇଥିଲା। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କୁ ସଜେଇ ଦେଇଥିଲି, ବହୁତ ହି ବଢ଼ିଆ ଲାଗୁଥିଲେ। ତାପରେ ଆମର ତଳେ ଜଣେ ଦିଦି ରୁହନ୍ତି, ସେ ଯେହେତୁ ବିହାରୀ, ସେ ତାଙ୍କ ଷ୍ଟାଇଲରେ କହିଥିଲେ, ମୁଁ ଟିକେ ପୂଜା କରିବି। କହିଲି, କରନ୍ତୁ। ସେ ତାଙ୍କର ଯେମିତି ପୂଜା ହୁଏ ସେମିତି କରିଥିଲେ। ତାପରେ ଆପଣ ଆମେମାନେ ସମସ୍ତେ ବାହାରିକି ଆମର କଲୋନୀରେ ହେଉଥିଲା ସରସ୍ୱତୀ ପୂଜା। ଏଇଠି ଗୋଟେ ସ୍କୁଲ ଅଛି, ସେଇ ସ୍କୁଲରେ ଇନଷ୍ଟିଚ୍ୟୁଟ୍ରେ କରୁଥିଲେ, ତ ଆମେ ଯାଇକି ଟିକେ ପୂଜା କରିକି ଆସିଲୁ। ତାପରେ ସନ୍ଧ୍ୟା ହେଇଯାଇଥିଲା, ମୋ ପୁଅର ମୋର ପୂଜା କରିଥିଲୁ। ରହିଲି, ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।